ଆଜି ଆମେ ବନେଇବା ଭୋଗ ପାଣିଆ ଖିଚିଡ଼ି। ୟାକୁ ଆପଣ ସାଇ ମନ୍ଦିର ୟା ଫିର୍ ଇସ୍କନ ଟେମ୍ପଲରେ ନିଶ୍ଚୟ ଖାଇଥିବେ। ଏ ବହୁତ ହି ସିମ୍ପଲ ଆଉ ଟେଷ୍ଟି ରେସିପି। ଆକୁ ଆପଣ ଘରେ ନିଶ୍ଚୟ ବନାନ୍ତୁ ଆଉ ସେୟାର କରିକି ଅନ୍ୟମାନଙ୍କୁ ଶିଖାନ୍ତୁ। କିନ୍ତୁ ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନକୁ ନୂଆ ଭିଡ଼ିଓର ନୋଟିଫିକେସନ ପାଇଁ ନିଶ୍ଚୟ କ୍ଲିକ୍ କରନ୍ତୁ। ପାଣିଆ ଖିଚିଡ଼ି ବନେଇବା ପାଇଁ ମୋଠାରେ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଆପଣ ଏଥିରେ ବାସୁମତୀ ଚାଉଳ ୟୁଜ୍ କରିବେନି। ତା ସହିତ ମୋଠାରେ ଅଳ୍ପ କିଛି ମସୁର ଡାଲି ନେଇଛି। ତା ସହିତ ମୋଠାରେ ଗୋଟା ମୁଗ ଡାଲି ନେଇଛି। ଆପଣ ଚାହିଁଲେ ଭଜା ମୁଗ ଡାଲି ବି ନେଇପାରିବେ। ତା ସହିତ ଏଠାରେ ମୁଁ 2ରୁ 3ଟି ତେଜପତ୍ର, 2ରୁ 3ଟି ଗୁଜୁରାତି, 2ରୁ 3ଟି କଞ୍ଚାଲଙ୍କା, ତା ସହିତ ଆମକୁ ଅଳ୍ପ କିଛି ହେଙ୍ଗୁ ପାଉଡ଼ର, 8ରୁ 10ଟି ଗୋଟା ଗୋଲମରିଚ, ଅଳ୍ପ କିଛି ଗୋଟା ଜିରା। ଏ ଭୋଗ ଖିଚିଡ଼ି ପାଇଁ ଆମର ଘିଅ ୟୁଜ୍ କରିବା। ତା ସହିତ ପରିବାରେ ମୋଠାରେ ଗୋଟେ ଆଳୁକୁ ଏମିତି ଛୋଟ ଛୋଟ ପିସ୍ରେ ଆମେ କାଟି ନେବା। ଇଏ ଦେଖନ୍ତୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବେ। କଟା ଆଳୁ ସହିତ ମୋଠାରେ ଅଳ୍ପ କିଛି ଗାଜର ନେଇଛି। ଗାଜରକୁ ବି ଆମେ ବହୁତ ହି ଛୋଟ ଛୋଟ ପିସ୍ରେ କାଟି ନେବା। ଇଏ ଦେଖନ୍ତୁ ଆପଣ ଏମିତି ଗାଜରକୁ କାଟି ନେବେ। ତା ସହିତ ମୋଠାରେ ଅଳ୍ପ କିଛି ଗ୍ରୀନ ମଟର ନେଇଛି। ଏବେ ପ୍ରଥମେ ଗୋଟେ ମୋଟା କଡ଼େଇରେ 2ରୁ 3 ବଡ଼ ଚାମଚ ଘିଅକୁ ଭଲ ଭାବରେ ଗରମ ହେବାକୁ ଦେବା। ଘିଅ ଯେତେବେଳେ ଭଲ ଭାବରେ ଗରମ ହୋଇଯିବ ଏବେ ସେଥିରେ ଗୋଟେ ବଡ଼ ଚାମଚ ଗୋଟା ଜିରା, ତା ସହିତ 8ରୁ 10ଟି ଗୋଟା ଗୋଲମରିଚ ଆଉ 2ରୁ 3ଟି ତେଜପତ୍ର ପକାଇ ଏ ସବୁ ଜିନିଷକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏପଟେ ହେମଦସ୍ତାରେ ଆମେ 1 ଇଞ୍ଚ ଅଦା ଆଉ ତା ସହିତ 2ଟା କଞ୍ଚାଲଙ୍କାକୁ ଭଲ ଭାବରେ ଛେଚି ନେବା। ଆପଣ ଚାହିଁଲେ ୟାକୁ ଗ୍ରାଇଣ୍ଡ କରିକି ପେଷ୍ଟ ବି କରିପାରନ୍ତି। ଏବେ ଏଇ ଅଦା ଆଉ କଞ୍ଚାଲଙ୍କା ପେଷ୍ଟକୁ ଆମେ ସେଥିରେ ପକାଇ ନେବା। ଏ ସବୁ ଜିନିଷକୁ ଏବେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। ଏବେ ସେଥିରେ 1/2 ଚାମଚ ହେଙ୍ଗୁ ପାଉଡର ପକାଇବା। ଏବେ ସେଥିରେ ଭଲ ଭାବରେ ଧୋଇଥିବା ମସୁର ଡାଲି ଆଉ ମୁଗ ଡାଲି ପକାଇବା। ଏଇ ଡାଲି ଆଉ ଚାଉଳକୁ ଆପଣ ବେଶୀ ସମୟ ପର୍ଯ୍ୟନ୍ତ ଭିଜେଇକି ରଖନ୍ତୁନି, ବସ୍ ତାକୁ ଧୋଇକିନା ଏଥିରେ ପକାଇ ନିଅନ୍ତୁ। ବେଶୀ ସମୟ ଭିଜେଇକି ରଖିଲେ ଖିଚିଡ଼ି ହେଲା ପରେ ସେ ଜାଉ ହୋଇଯିବ। ଏବେ ସେଥିରେ କଟା ହୋଇଥିବା ଆଳୁ ଆଉ ଗାଜର ଆଉ ମଟର ପକାଇ ନେବା। ଆକୁ ଆପଣ ବେଶୀ ସମୟ ଯାଏ ଫ୍ରାଏ କରନ୍ତୁନି। ଭଲ ଭାବରେ ମିକ୍ସ କରିକି ଏବେ ସେଥିରେ 1/2 ଚାମଚ ହଳଦୀ ପାଉଡର, ସ୍ୱାଦ ହିସାବରେ ଲୁଣ ମିକ୍ସ କଲା ପରେ ଏବେ ସେଥିରେ ଆମେ ପାଣି ଦେବା। ଏଇଟା ଆମର ପାଣିଆ ଖିଚିଡ଼ି ବନିବ, ସେଥିପାଇଁ ଏଥିରେ ଅଧିକା ମାତ୍ରାରେ ପାଣି ପଡ଼ିବ। ଉପରୁ କିଛି ଗୁଣ୍ଡ କରିଥିବା ଗୁଜୁରାତି ପକାଇବା। ଏଇ ଭୋଗ ଖିଚିଡ଼ି ଟିକେ ପତଳା ବନିବ, ସେଥିପାଇଁ ମୁଠାରେ ଚାଉଳର 3 ଗୁଣା ପାଣି ନେଇଛି। ଦରକାର ପଡ଼ିଲେ ଆପଣ ଆଉ ପାଣି ଆଡ଼୍ କରିପାରନ୍ତି। ଏବେ ଆକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ସେଥିରେ 1 ଚାମଚ ଚିନି ପକାଇବା। ଏଇଟା ଅପ୍ସନାଲ ଷ୍ଟେପ୍, ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି। ମିକ୍ସ କଲା ପରେ ଆକୁ ଏବେ କଭର କରି 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। 10ରୁ 15 ମିନିଟ୍ ପରେ ଦେଖନ୍ତୁ ଡାଲି ଆଉ ଚାଉଳ ପାଣିକୁ ଭଲ ଭାବରେ ସୋକ୍ କରିନେଇଛି। ୟାକୁ ଆମେ ପତଳା ବନେଇବା, ସେଥିପାଇଁ ଏଥିରେ ମୁଁ ଆଉ 1ରୁ 2 କପ୍ ପାଣି ଆଡ଼୍ କରିବି। ଆପଣ ବି ଆପଣଙ୍କ ଦରକାର ମୁତାବକ ପାଣି ଆଡ଼୍ କରିକି ଏଇ ଖିଚିଡ଼ିକୁ ପତଳା ବନାନ୍ତୁ। ଏବେ ଆକୁ ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ ଏମିତି କୁକ୍ ହେବାକୁ ଦେବା। 5 ମିନିଟ୍ ପରେ ଦେଖନ୍ତୁ ଖିଚିଡ଼ି ବଢ଼ିଆ ଭାବରେ ପତଳା ହୋଇଗଲାଣି। ଗୋଟେ ଡଙ୍କିରେ ଆମେ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଇଏ ଦେଖନ୍ତୁ ସବୁ ପରିବା ଆଉ ଚାଉଳ ବଢ଼ିଆ ଭାବରେ କୁକ୍ ହୋଇଯାଇଛି, ପରିବା ବି ଭଲ ଭାବରେ ସିଝିଯାଇଛି। ୟାକୁ ଆପଣ ପ୍ରେସର୍ କୁକ୍ କରନ୍ତୁନି, କଡ଼େଇରେ ବନାନ୍ତୁ ତ ବହୁତ ବଢ଼ିଆ ବନିବ। ଇଏ ଦେଖନ୍ତୁ ଖିଚିଡ଼ି ଆମର ବଢ଼ିଆ ଭାବରେ ରେଡ଼ି ହୋଇଗଲାଣି, ଇଏ ଏମିତି ପତଳା ରହିବ। ତା ସହିତ ଏପଟେ ଆମେ ଆଉ ଗୋଟେ ପ୍ୟାନ୍ରେ 2 ଚାମଚ ଘିଅକୁ ଭଲ ଭାବରେ ଗରମ କରିବା। ଘିଅ ଯେତେବେଳେ ଗରମ ହୋଇଯିବ ସେଥିରେ ଆମେ 2ଟା ଶୁଖିଲା ଲଙ୍କା ପକାଇବା। ଏ ଶୁଖିଲା ଲଙ୍କାକୁ ଟିକେ ଫୁଟିବା ପାଇଁ ଦେବା। ଏବେ ଆମର ଶୁଖିଲା ଲଙ୍କା ଘିଅର ଛୁଙ୍କ ବନିକି ରେଡ଼ି ଅଛି। ଏ ଶୁଖିଲା ଲଙ୍କାର ଛୁଙ୍କକୁ ଆମେ ଖିଚିଡ଼ି ଉପରେ ଦେବା। ଖିଚିଡ଼ି ହୋଇଗଲା ପରେ ତା ଉପରେ ସବୁବେଳେ ଘିଅର ଛୁଙ୍କ ଦିଅନ୍ତୁ, ତେବେ ତା'ର ବାସ୍ନା ଆହୁରି ପଡ଼ିଯିବ। ଏବେ ଆମର ଭୋଗ ପାଣିଆ ଖିଚିଡ଼ି ବନିକି ପୂରାପୂରି ରେଡ଼ି ଅଛି।
ये देखंतु धीरे धीरे खिचड़ी आहुरी गाढ़ा हो गला आपको आपण एमती पतला थिला बेले गैस को बंद कर नियंतु ये थंडा हेला पोरे आउ टिके गाढ़ा हो जिवो ये देखंतु खिचड़ी आमर केते गाढ़ा हो गला ए रेसिपी को आपण शेयर करके अन्य मानकु भी सिखंतु। खिचड़ी को मुठारे टमाटो खजुरी खटा सहित सर्व करिछि। ए टमाटो खजुरी खटार रेसीपी एठारे मु लिंक देइछि आपण चाहिले चेक करिपारिबे। एबे गोटे प्लेट रे आमे खिचड़ी बाढ़िबा देखंतु खिचड़ी केते बढ़िया भाव में पतला होइछि ये एमती ही बनिबो आकु आपण शेयर करके अन्य मानकु निश्चय सिखंतु आउ ए टमाटो खटा सहित आपण एन्जॉय करंतु। एबे मु टेस्ट करके देखिबि ये बहुत ही बढ़िया बनी आपण भी घरे थरे याकु निश्चय बनांतु आउ शेयर करके अन्य मानकु सिखंतु। एही रेसिपी आपण को केमिति लागिला वीडियो तले कमेंट करके मते निश्चय जणांतु। थैंक यू फॉर वाचिंग।